ଭିଜିଲାନ୍ସ ଚାଲରେ ନାରାୟଣପାଟଣା ତହସିଲଦାର ଚିତ୍ତରଞ୍ଜନ ବନଗଲା। ତେବେ ଜୟପୁର ଏସପିଙ୍କ ନିର୍ଦ୍ଦେଶରେ ଚାରିଟି ଟିମ୍ ଚିତ୍ତରଞ୍ଜନଙ୍କ ନାରାୟଣପାଟଣା ସରକାରୀ ବାସଭବନ ଓ ଅଫିସ ଉପରେ ଚଢ଼ାଉ କରିଛି ଭିଜିଲାନ୍ସର ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଇଛି। ଚିତ୍ତରଞ୍ଜନ ନିଜ ଘର ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଓ ପୈତୃକ ବାସଭବନ ଭେଲା ଗାଁରେ ଭିଜିଲାନ୍ସ ଚଢ଼ାଉ କରିଛି। ତାଙ୍କ ଘରୁ ବିଭିନ୍ନ ବ୍ୟାଙ୍କର ପାସ୍ବୁକ୍, ଏଟିଏମ୍ କାର୍ଡ ସହିତ ଅନେକ କାଗଜପତ୍ର ମିଳିଛି। ତେବେ ଏସବୁର ଆନୁମାନିକ ମୂଲ୍ୟ କେତେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଚିତ୍ତରଞ୍ଜନ ବନଗଲା ସେ ବର୍ତ୍ତମାନ ତହସିଲଦାର ନାରାୟଣପାଟଣାରେ କାର୍ଯ୍ୟରତ ଅଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଆୟୋଗ କରିଥିବା ଅଭିଯୋଗ ଥିଲା। ଆଜି ଆମେ ଏସପି ଭିଜିଲାନ୍ସ କୋରାପୁଟ ଡିଭିଜନ ନିର୍ଦ୍ଦେଶରେ ଏବଂ ସ୍ୱତନ୍ତ୍ର କୋର୍ଟ ଭିଜିଲାନ୍ସ ଭବାନୀପାଟଣାଙ୍କର ସର୍ଚ୍ଚ ୱାରେଣ୍ଟ ବଳରେ ତାଙ୍କର ଚାକିରି ଜାଗାରେ ଏକାକାଳୀନ ଚାଲିଛି।